ମାନନୀୟ ସଭାପତି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଜନମାନସର ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ଏବଂ ମାନନୀୟ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ମୋ ଉପରେ ବିଶ୍ୱାସ କରି ମୋତେ ଖୋର୍ଦ୍ଧା ଜିଲ୍ଲାର ଅନୁସୂଚିତ ଜାତି ବିଭାଗର ଚେୟାରମ୍ୟାନ୍ ଭାବରେ ନିର୍ବାଚନ ନମିନେଟେଡ଼ କରିଛନ୍ତି। ଏଥିସହିତ ମୋତେ ଅବଜର୍ଭର ଭାବରେ ଢେଙ୍କାନାଳ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ଏ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରର ଯିଏ ପର୍ଯ୍ୟବେକ୍ଷକ ଆସୁଛନ୍ତି, ତାଙ୍କର କ'ଣ ନିର୍ଦ୍ଦେଶ ରହିବ, କ'ଣ ଦାୟିତ୍ୱ ଆମକୁ ଦେବେ, ଆଜି 2ଟା ପରେ ଏକ ଜୁମ୍ ମିଟିଂ ରଖିଛନ୍ତି। ସେ ଜୁମ୍ ମିଟିଂରେ ଯାହା ନିଷ୍ପତ୍ତି ହେବ, ସେହି ଅନୁଯାୟୀ ମୁଁ ଢେଙ୍କାନାଳ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରିବି। ସାର୍, ତୃଣମୂଳ ସ୍ତରରେ ଆପଣ ବାଲିପାଟଣା, ବାଲିଗୁଡ଼ା ଅଞ୍ଚଳରେ ଆପଣ କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରିବେ ଏବଂ ଏ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରିବେ? ଖୋର୍ଦ୍ଧା ଜିଲ୍ଲାର ଚେୟାରମ୍ୟାନ୍ ଦାୟିତ୍ୱ ନେବା ପରେ ଶ୍ରୀଯୁକ୍ତ ମାନସ ମଲ୍ଲିକ ଯାହା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସଭାପତି, ତାହା ମୁଁ ଖୋର୍ଦ୍ଧା ଜିଲ୍ଲାର 10ଟା ବ୍ଲକ, ଯୋଡ଼େ ମ୍ୟୁନିସିପାଲିଟି ଏବଂ ଯୋଡ଼େ ଏନ୍ଏସିରେ ଏସି ସେଲ୍ର ସଭାପତି ସମସ୍ତଙ୍କର ନାଁ ଆଣିଛି। ଖୁବ୍ ଶୀଘ୍ର ଆପଣଙ୍କୁ ଅବଗତ କରିବି, ଯାହା ପେପରକୁ ଯିବ।